ଆଜି ଚାଲନ୍ତୁ ଲଗେଇବା ଗଛ। ମୁଁ ନେଇ ଆସିଛି ମିଠା ଡବା ଦୁଇଟା। ତାପରେ ତାକୁ ବାରିରୁ ନେଇ ଆସିବା ମାଟି ପୁରା ଗୁଣ୍ଡ ଗୁଣ୍ଡ କରିଦେବା ହାତରେ ଏମିତି ତାକୁ। ତାପରେ ନେଇଯିବା ଖତକୁ ବି ସେମିତି ହାତରେ ଗୁଣ୍ଡ ଗୁଣ୍ଡ କରିକି ନେଇଯିବା। ଗ୍ଲୋଭ୍ସ ପିନ୍ଧିକି ନେବେ, ମୋ ପାଖରେ ଗ୍ଲୋଭ୍ସ ନାହିଁ ବୋଲି ମୁଁ ଖାଲି ହାତରେ ନେଇଯାଇଛି। ତାପରେ ନେବା ଆକୁ ଯେଉଁ ନଈ ବାଲି, ଯେଉଁ ବହୁତ ଦିନର ବାଲି ଥିବ ତାକୁ ନେଇଯିବେ। ତାପରେ ତାକୁ ପୁରା ଫୁଲ୍ କରିଦେଇକି ଗଛକୁ ଦେଖ ଛୋଟ ଛୋଟ ଡାଳ ଦୁଇଟା ମୁଁ ଆଣିଛି ମାଗିକି ଆମ ଘର ପାଖରୁ। ଆଉ ଏଇ ଗଛରେ କେବଳ ପାଣି ହେଉଛି ଜୀବନ। ଆକୁ ସଫିସିଏଣ୍ଟ ସବୁବେଳେ ପାଣି ଦେଉଥିବେ। ଭଲ ଭାବରେ ଟିକେ ନାକୁ ଲଗେଇଦେବେ। ଲଗେଇ ଦେଇକି ସେଇଠି ପାଣି ଦେଇଦେବେ, ପୁରା ଫୁଲ୍ ପାଣି ଦେଇଦେଲା ପରେ ସେ ଗଛ 8 ଦିନକେ ଦେଖିବେ ଫୁଲ ଫୁଟିବ। ବହୁତ ସୁନ୍ଦର ଦେଖାଯିବ ଏ ଗଛ। ଅରେଞ୍ଜ କଲର୍ର ଫୁଲ ଫୁଟିବ। ଆକୁ ଆଣିକି ମୁଁ ଲଗେଇ ଦେଇଛି। ଆକୁ ଯେତେବେଳେ ପାଣି ଦେବେ, ଯଦି ଖାଲି ପାଣି ଦେଲେ ତ ଇଏ ବି ବଞ୍ଚିବ, ହେଲେ ଚାଉଳ ଧୁଆ ପାଣି ସବୁବେଳେ ଦେଇଦେବେ ଗଛରେ। ତାକୁ ୱେଷ୍ଟ କରିବେନି। ଚାଉଳ ଧୋଇ ସାରିଲା ପରେ ଏ ଗଛରେ ପାଣି ଦେଇଦେବେ। ଏ ଗଛରେ ଫୁଲ ଫୁଟିଲେ ବହୁତ ସୁନ୍ଦର କିନ୍ତୁ ଦେଖାଯାଏ। ଦେଖନ୍ତୁ ପୁରା ଫୁଲ୍ ପାଣି ଦେଇ